ଜଙ୍ଗଲରେ ଗୋଟିଏ ଅଦ୍ଭୁତ ଘର ଥିଲା। ସେ ଘରଟି ଗୋଲାପ ଫୁଲରେ ତିଆରି। ସବୁକିଛି ଗୋଲାପ ଫୁଲରେ ଥିଲା। ତା'ର କବାଟ, ଝରକା ସବୁକିଛି ଗୋଲାପରେ ଥିଲା। ସେ ଗୋଲାପ ଘର କେବେ ବି ଶୁଖୁନଥିଲା ଓ ବହୁତ ସୁଗନ୍ଧ ବାହାରୁଥିଲା। ଗାଁର ଲୋକମାନେ କୁହନ୍ତି, ଯେଉଁମାନେ ସେ ଗୋଲାପ ଘରକୁ ଥରେ ଯାଆନ୍ତି ସେମାନେ କେବେ ହେଲେ ଫେରନ୍ତି ନାହିଁ। ଦିନେ ଗାଁର ସାହସୀ ଯୁବକ ଅର୍ଜୁନ ଏକଥାର ସତ ଜାଣିବାକୁ ସେଇ ଜଙ୍ଗଲକୁ ଗଲା। ଦୂରରୁ ସେ ଦେଖିଲା ଗୋଲାପ ଫୁଲରେ ତିଆରି ଘରଟି ସୂର୍ଯ୍ୟର ଆଲୋକରେ ପୁରା ସୁନା ପରି ଚମକୁଛି। ଯେତେ ପାଖକୁ ଗଲା ଫୁଲର ସୁଗନ୍ଧ ସେତେ ବଢ଼ିବାକୁ ଲାଗିଲା। କବାଟକୁ ଛୁଇଁବା ମାତ୍ରେ ସେ ଆପେ ଆପେ ଖୋଲିଗଲା। ଭିତରେ ସବୁକିଛି ଗୋଲାପରେ ତିଆରି ହୋଇଥିଲା। ଗୋଲାପର ଚୌକି, ଗୋଲାପର ସିଢ଼ି, ଗୋଲାପର ଝୁମର, ଏମିତିକି ସବୁକିଛି ଗୋଲାପ ଫୁଲରେ ହିଁ ତିଆରି ହୋଇଥିଲା। ଅର୍ଜୁନ ଭୟ ନ କରି ଆଗକୁ ଚାଲିଲା। ଧୀରେ ଧୀରେ ଗୋଲାପ ଫୁଲ ଗୁଡ଼ିକ ତାକୁ ଘେରିବାକୁ ଲାଗିଲେ। ବହୁ ବର୍ଷ ପୂର୍ବେ ଜଣେ ଅହଙ୍କାରୀ ରାଜା ଏହି ଜଙ୍ଗଲର ସବୁଠାରୁ ସୁନ୍ଦର ପ୍ରାସାଦ ତିଆରି କରିବାକୁ ଚାହିଁଥିଲେ। ସେ ଜଣେ ଯାଦୁକରଙ୍କୁ ବାଧ୍ୟ କରି ହଜାର ହଜାର ଗୋଲାପ ଫୁଲରେ ଏହି ଘରଟିକୁ ତିଆରି କରାଇଥିଲେ। କିନ୍ତୁ କାମ ଶେଷ ହେବା ପରେ ରାଜା ବିଶ୍ୱାସଘାତକ କରି ଯାଦୁକରଙ୍କୁ ହତ୍ୟା କଲେ। ମୃତ୍ୟୁ ପୂର୍ବରୁ ଯାଦୁକର ଅଭିଶାପ ଦେଇଥିଲା, ଏହି ଘର କେବେ ଭାଙ୍ଗିବ ନାହିଁ। ଯିଏ ଲୋଭ କିମ୍ବା ସ୍ୱାର୍ଥ ନେଇ ଏଠାକୁ ଆସିବ ସେ ସବୁଦିନ ପାଇଁ ଏହି ଘରେ ରହିଯିବ। ଅର୍ଜୁନ ବୁଝିଗଲା ଏ ଘର ଧନର ନୁହେଁ, ଅଭିଶାପର ଘର ଏଟା। ଠିକ୍ ସେତେବେଳେ ଗୋଲାପ ଘରର ମଝିରେ ଏକ ଚମକୁଥିବା ହୃଦୟ ଦେଖାଦେଲା। ସେହି ହୃଦୟରେ ଯାଦୁକରଙ୍କର ଆତ୍ମା ବନ୍ଦିଥିଲା। ଅର୍ଜୁନ କୌଣସି ଧନ ନେବାକୁ ଚେଷ୍ଟା କଲା ନାହିଁ। ସେ କେବଳ କହିଲା, ମୁଁ ତୁମକୁ ମୁକ୍ତି ଦେବାକୁ ଆସିଛି, ଧନ ନେବାକୁ ନୁହେଁ। ତା କଥା ଶୁଣି ଯାଦୁକରର ହୃଦୟଟି ଭାଙ୍ଗିଗଲା। ତା ଆତ୍ମାକୁ ଏବେ ଶାନ୍ତି ମିଳିଲା। କିଛି ସମୟ ପରେ ଗୋଲାପର ଘରଟି ଆପେ ଆପେ ଭାଙ୍ଗି ସୁନାର ପାଖୁଡ଼ାରେ ପରିଣତ ହୋଇଗଲା। ଏବେ ଆଉ ସେ ଜଙ୍ଗଲରେ ଅଭିଶପ୍ତ ଗୋଲାପ ଘର ଆଉ ନାହିଁ। କିନ୍ତୁ ଆଜି ବି ପୂର୍ଣ୍ଣିମା ରାତିରେ ସେ ଜଙ୍ଗଲରୁ ଗୋଲାପର ବାସ୍ନା ଭାସି ଆସେ।